ମୁ ଡାକ୍ତର ବାନମ୍ବର ରାୟ ମୁଁ ହେଡ୍ ଅଫ୍ କ୍ରିଟିକାଲ କେୟାର ମେଡ଼ିସିନ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ କାମ କରେ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଶୁଭେଚ୍ଛା ଏବଂ ଆମେ ଓଡ଼ିଶାବାସୀ ହିସାବରେ ଆମେ ସମସ୍ତେ କେମିତି ଓଡ଼ିଶାରେ ଆମର କରୋନା ପ୍ରସାର ନହେବ ସେଥିପାଇଁ ଆମେ ଚିନ୍ତା କରିବା ଉଚିତ ଏବଂ ଆମେ ଚେଷ୍ଟା ବି କରିବା ଉଚିତ ବର୍ତ୍ତମାନ ସୁଦ୍ଧା ଆମେ ଯାହା କରିଛେ ବହୁତ ଭଲ କରିଛେ ସାରା ଭାରତବର୍ଷରେ ଏବଂ ସେଇଟାକୁ ଜାରି ରଖନ୍ତୁ ରଥଯାତ୍ରା ସମୟରେ ମଧ୍ୟ ଧନ୍ୟବାଦ ଦର୍ଶକ ବନ୍ଧୁ ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ପ୍ରିକସନ ଫର ହେଲ୍ଥ ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।